ତାହେଲେ ଶୁଣ, ମୁଁ ହଉଛି ପୋଲିସ ଅଫିସର ଝିଅ। ପାଠ ପଢିବା ସମୟରେ ମୁଁ ଯେତେବେଳେ କଲେଜ ଯାଉଥିଲି ସେତେବେଳେ ମୁଁ ତମକୁ ବସ୍ ଷ୍ଟାଣ୍ଡରେ ଦେଇଥିଲି। ଆଉ ତମର ଲୋକମାନଙ୍କ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ଦେଖି ମୁଁ ତମକୁ ଭଲ ପାଇଗଲି। ଆଉ ଏ ଭଲ ପାଇବା ଦିନକୁ ଦିନ ବଢିବାରେ ଲାଗିଲା। ଆଉ ଏ କଥା ଯେତେବେଳେ ମୁଁ ମୋ ଡାଡିକୁ ଯାଇ କହିଲି, ଡାଡି ଏ କଥା ମାନିଲେନି। ଆମ ବାହାଘର ପାଇଁ ମନା କରିଦେଲେ। ସେଥିପାଇଁ ମୁଁ ତମ ସହିତ ଚାଲି ଆସିଲି। ହେଲେ ମୋ ଡାଡି ମତେ ଘୃଣା କଲେ। ହେଲେ ସେଥିପାଇଁ ମୋର ଟିକେ ବି ମନ ଦୁଃଖ ନାହିଁ। ଦୁଃଖଟା ଏଇଆ ଯେ ଏଠିକି ଆସିଲା ପରେ ବେସର ବାଟେ, ଶାଗ ଖରଡେ, ଚାଉଳ କୁଟେ ଏସବୁ କରି କରି ମୁଁ ପୁରା ଅଣନିଶ୍ୱାସୀ ହେଇଗଲି। ଆରେ ବାବା ଏଇ କଥା ଦେଖ କମ ଦିନ ଭିତରେ ସବୁ କିଛି ଠିକ ହେଇଯିବ। ଆଚ୍ଛା କହିଲ ଆମର କୁନା ହବ ନା ଚୁନି ହବ? ଆମର କୁନି ହବ। ଆମର କୁନି ହବ। ନାଇଁ ଆମର କୁନି ହବ। କୋଉମାନେ କହିଲେ ଆମର କୁନି ହବ? ଆରେ ବାବା ହେଲା ତମର କଥା ଆମର କୁନି ହବ। ଏଇ ଗୋଟେ କଥା କହିବି? ହଁ କୁହ। ଗୋଟେ ଦଉନ। ଦେବି କଣ ଦେବି? ତମେ ଜାଣିନ? ଆରେ ତମେ ସିନା କହିଲେ ମୁଁ ଜାଣିବି, ନହେଲେ କେମିତି ଜାଣିବି? ମୁଁ କହିବି ତ? ହଁ କୁହ। କହିବି ତ? କୁହ।